ଆମ କାଳିଆ ଠାକୁର ତାଙ୍କୁ ପାଇବା ପାଇଁ ତନ୍ତ୍ର ଲୋଡ଼ା ହୁଏନି, ମନ୍ତ୍ର ଲୋଡ଼ା ହୁଏନି, କି ଲୋଡ଼ା ନାହିଁ ପୂଜା ବିଧି। ତାଙ୍କ ଲୀଳା କେତେବେଳେ ଲୌକିକ ପୁଣି କେତେବେଳେ ଅଲୌକିକ। ମାଟିର ନାଁ ଜଗତସିଂହପୁର, ଗାଁର ନାଁ ଖରିପଡ଼ିଆ। ଏରିଆକୁ ଜମା ଜାଣି ହେଲାନି ଯେ କି ଏରିଆ ଖରିପଡ଼ିଆ ଏରିଆ ବୋଲି ଲାଗିଲା, ଯେମିତି ଏରିଆ ଶ୍ରୀକ୍ଷେତ୍ର ହେଇଯାଇଛି। ରଥଯାତ୍ରା ମହୋତ୍ସବରେ ଆଜି ଦେଖନ୍ତୁ ଆମର ଭକ୍ତିପୂତ ନୈବେଦ୍ୟ ଦାରୁକ୍ଷେତ୍ର ଅପରାହ୍ନ 5:30 ଓ ପୁନଃ ପ୍ରସାରଣ 8:00।